ଜଣେ ନାବାଳିକାକୁ ଦୁର୍ବ୍ୟବହାର ଫେସବୁକ୍ରେ ଅଶ୍ଳୀଳ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ଜେଲ୍ ଗଲେ ଯୁବକ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଷଣ୍ଢମୂଳ ପଞ୍ଚାୟତର ରାହାଡ଼ା ଗ୍ରାମରେ। ଅଭିଯୋଗ ପ୍ରକାରେ ଏହି ଗ୍ରାମର ଭାସ୍କର ବିଷୋୟୀଙ୍କ ପୁଅ ପତିତ ପାବନ ବିଷୋୟୀ, ଯାହାଙ୍କର ବୟସ 37 ବର୍ଷ, ସେହି ଗ୍ରାମର ଜଣେ 15 ବର୍ଷର ନାବାଳିକାଙ୍କୁ ଦୁର୍ବ୍ୟବହାର କରିବା ସହ ଫେସବୁକ୍ରେ ଅଶ୍ଳୀଳ ମନ୍ତବ୍ୟ ପୋଷ୍ଟ କରିଥିବା ନେଇ ନାବାଳିକ ଜଣକ ବେଗୁନିଆପଡ଼ା ଥାନାରେ ଏତଲାରେ ଅଭିଯୋଗ କରିଥିଲେ। ଉକ୍ତ ଯୁବକ ନାବାଳିକାକୁ ରାସ୍ତାରେ ଯିବା ଆସିବା କରିବା ସମୟରେ ବିବାହ କରିବା ପ୍ରସ୍ତାବ ଦେବା ସହ ବିଭିନ୍ନ ପ୍ରକାର ଖରାପ ବ୍ୟବହାର କରୁଥିଲେ। ନାବାଳିକା ଜଣକ ଉକ୍ତ ବିଷୟ ଘରେ ଜଣାଇଥିଲେ। ଏହାପରେ ଉକ୍ତ ଯୁବକ ରାଗିଯାଇ ବିଭିନ୍ନ ଅଶ୍ଳୀଳ ଭାଷାରେ ବକ୍ତବ୍ୟ ରେକର୍ଡ କରି ଫେସବୁକ୍ରେ ପୋଷ୍ଟ କରିଥିଲେ, ଯାହାଫଳରେ କି ନାବାଳିକାଙ୍କର ପରିବାର ବେଗୁନିଆପଡ଼ା ଥାନାରେ ପହଞ୍ଚି ଜଣାଇବା ସହ ନାବାଳିକା ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ବେଗୁନିଆପଡ଼ା ପୋଲିସ ଉକ୍ତ ଅଭିଯୁକ୍ତଙ୍କୁ ଗିରଫ କରି ଥାନାରେ କେସ୍ ନମ୍ବର 85/24 ଏକ ମାମଲା ରୁଜୁ କରିବା ସହ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ଅଶୋକ କୁମାର ହାଁସ୍ତା ସୂଚନା ଦେଇଛନ୍ତି। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।